ଜାଣିଛନ୍ତି କିଛି ବାସ୍ନା ଆମକୁ ଅତୀତର ସେଇ ଗଳିକୁ ନେଇଯାଏ, ଯେଉଁଠି ସମୟ ପୁରା ଅଟକି ଯାଇଥାଏ। ମନେ ପଡେ ସେଇ ଗାଁ ବାରଣ୍ଡା ଆଉ ମା ଆଈଙ୍କ ହାତର ସେ ଇଞ୍ଚଡ ତରକାରୀର ସ୍ୱାଦ। ସେତେବେଳେ ତ ବିରିୟାନୀ କଣ ଜାଣିନଥିଲୁ, ହେଲେ ଆଜି ସେଇ ପୁରୁଣା ସ୍ମୃତିକୁ ଏକ ନୂଆ ରୂପ ଦେବାକୁ ଚେଷ୍ଟା କରୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ସେଇ ପିଲାଦିନର ମହକ ସହିତ ବନେଇବା ଇଞ୍ଚଡ ବିରିୟାନୀ। ଚାଲନ୍ତୁ ସ୍ମୃତିର ସେଇ ପେଢିକୁ ଆଜି ପୁଣି ଥରେ ଖୋଲିବା। କିଛି ସ୍ୱାଦ କେବେ ବି ପୁରୁଣା ହୁଏନି, ସେଗୁଡ଼ିକ କେବଳ ସ୍ମୃତି ହୋଇ ରହିଯାଏ। ଗାଁର ସେଇ ପୁରୁଣା ସ୍ୱାଦ ଆଉ ମାଙ୍କ ହାତର ସ୍ନେହକୁ ଆଜି ଏଇ ପ୍ଲେଟରେ ସାଉଟି ରଖିଛି। ଆଶା କରୁଛି ଆଜିର ଏଇ ଇଞ୍ଚଡ ବିରିୟାନୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ମନକୁ ପାଇଲା ତେବେ ଗୋଟେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।